ବୋଉ ବୁଝି ନାହିଁ ମୋତେ। ବନୁ ଦାଦା ହସୁଛନ୍ତି। ତାଙ୍କ ହସ ଦେଖି ରାଗ ଆସୁଛି। ଟ୍ରେନ୍ ଚାଲି ଯାଉଛି। ମୋଟା ମୋଟା ଚକ, କଳା କଳା ଧୂଆଁ। କାର ତଳେ ବନୁ ଦାଦା ଶୋଇ ଭାବିଛନ୍ତି ଆଉ ହସିବେ ସେତେବେଳେ। ବେଳ ରତ ରତ ହେଉଛି। ଗୀତା ସ୍କୁଲରୁ ଚାଲୁ ଚାଲୁ ମଝିରେ ମଝିରେ 2 ପାହୁଣ୍ଡ ଦୌଡ଼ି ଯାଉଛି। ଚାକର ଟୋକା କୁଳିଆ ପଛେ ପଛେ ଆସୁଛି ବହି ବସ୍ତାନି ଧରି। ଆଜି ନୀରା ଦିଦି କହିଲେ, ଗୀତା ଇଜ୍ ଏ ଗୁଡ୍ ଗର୍ଲ, ଗୀତା ଇଜ୍ ଏ ଗୁଡ୍ ଗର୍ଲ। ଅଙ୍କରେ 10ରୁ 10, ଇଂରାଜୀରେ 10ରୁ 8 ଓ ଡ୍ରଇଂରେ ଫାଷ୍ଟ। ନୀରା ଦିଦି କହିଲେ, ଏମିତିକା ଭଲ କଲେ ତୁ ତ କ୍ଲାସରେ ଫାଷ୍ଟ ହୋଇଯିବୁ। ସୁମିତ୍ରା ମୋ ଆଡ଼କୁ କଟମଟ କରି ଚାହୁଁଥାଏ, ରାଗୁଥାଏ। ବୋଧହୁଏ ମୁଁ ଫାଷ୍ଟ ପ୍ରାଇଜ୍ ନେଇଯିବି ବୋଲି। ବୋଉ ଆଜି କେଡ଼େ ଖୁସି ହବ, ଗେହ୍ଲା କରିବ। ଆଜି ତା ଜନ୍ମଦିନ। ଖୁସି ହୋଇ ନିଶ୍ଚୟ ପୁରସ୍କାର ଦବ। ରିବନ୍, କେକ୍, ନହେଲେ ଗୋଟାଏ ପେନସିଲ୍। ଆଜି ବୋଉ ପାଇଁ ପ୍ରୋଜେକ୍ଟ କିଛି ଟଙ୍କାଙ୍କର ପ୍ରେଜେଣ୍ଟ। କେତେ ଦିନୁ ସାଇତି 60 ଟଙ୍କାଏ କରିଛି। ଏମିତିକା ପ୍ରେଜେଣ୍ଟ କେହି ଆଣିନଥିବେ। ରାଜୁଟା କ'ଣ ଦବ? ରବର ଖଣ୍ଡେ ନହେଲେ ଜରି ଟିକେ ଦେଇ କହିବ, ଇଏ ମୋ ପ୍ରେଜେଣ୍ଟ। ଦିନକ ପରେ ପୁଣି ମାଗି ନବ, ନହେଲେ କାନ୍ଦି ଗଡ଼ିଯିବ। ରାଜୁର ବୁଦ୍ଧି ହୋଇନାହିଁ। ମୋଠୁ ଭଲ ପ୍ରେଜେଣ୍ଟ କ'ଣ କେହି ଆଣିଥିବେ? ବାପା କ'ଣ ଆଣିଥିବେ? ନିଶ୍ଚୟ କିଛି ଭଲ ଜିନିଷ ହୋଇଥିବ। ବୋଉ 2 ଜଣଙ୍କର ଜିନିଷ ଥାକରେ ଥୋଇ ସମସ୍ତଙ୍କୁ କହିବ, ହେଇ ଦେଖ ବାପ ଝିଅଙ୍କ ପ୍ରେଜେଣ୍ଟ। ଆଉ ବନୁ ଦାଦା, ସେ ବି କ'ଣ ଆଣିଥିବେ। ସେ କାହିଁକି କ'ଣ ଆଣିବେ? ସେ ବୋଉର କ'ଣ କି? ନାଇଁ ଆଣନ୍ତୁ। କ'ଣ ହେଲା ସେଥିରେ? ବୋଉ ଖୁସି ହବ। ବୋଉ କ'ଣ ତାଙ୍କ ଜିନିଷ ପାଇ ବେଶୀ ଖୁସି ହବ? ଡେଙ୍ଗା ଡେଙ୍ଗା ତାଳ ଗଛ, ମୁଣ୍ଡରେ ମେଞ୍ଚାଏ ଠିଆ ଠିଆ ବାଳ, ଦେହଟା ହାଡ଼ ପରି, ସବୁ ଛଞ୍ଚା ହେଇ ସାରିଲାଣି। ଖାଲି ମୁଣ୍ଡଟା ବାକି ଅଛି। ଇଏ କ'ଣ? ମୁଣ୍ଡ ଭିତରୁ ନାଲିଆ ଉଙ୍କି ବାହାରୁଛି। ସିନ୍ଦୂର ଲଗେଇଛି। ମୁଣ୍ଡ ଫାଟି ରକ୍ତ ବହୁଛି। ନା ନା, ମୁଣ୍ଡରେ କିଏ ମେଞ୍ଚାଏ ଅବିର ଲଗେଇ ଦେଇଛି। ହୋରି ଖେଳୁଥିଲା ସେ। ଏସ୍.ଡି.ଓ.ଙ୍କ ବଙ୍ଗଳା ଆସିଲାଣି। ଆଉ ଟିକିଏ ଗଲେ ଆମ ଘର। ନାନୀଟା ହିଂସ୍କୁଟି। ହିଂସାରେ ଜଳି ଯାଉଛି। ଅମଙ୍ଗୁଳିଆ। କାହିଁକି ଦେଖା ହେଲା ତା ସାଙ୍ଗରେ? କାହିଁକି ତାକୁ କହିଲି ପ୍ରେଜେଣ୍ଟ କଥା? ମୋତେ ଦେଖେଇବାକୁ କହିଲା। ମୁଁ ମନା କଲାରୁ କହୁଛି ନା କ'ଣ ଆମର ଏବୁ ଚଳେ ନାହିଁ। ବାପା ଚିଡ଼ନ୍ତି, କହନ୍ତି ଫୁଲେଇ ଢଙ୍ଗ। ଅମଙ୍ଗୁଳିଆ, ମଫସଲିଆ। ନିଜେ ଯେଉଁ ଭଲ ପିଲାଟା ତ। ସୂର୍ଯ୍ୟମଣି ତା କ୍ଲାସରେ ପଢ଼େ। କହୁଥିଲା ସେ ମାଡ଼ ଖାଏ ଓ ମାଡ଼ ଖାଇଲେ ଭୋ ଭୋ ହୋଇ କାନ୍ଦେ ଭେରଣ୍ଡାଙ୍କ ପରି। ଘରେ ବି ମାଡ଼ ଖାଉଥିବ। ତା ବୋଉ କ'ଣ ତାକୁ ମାରୁନଥିବ? ମୋ ବୋଉ କ'ଣ ବେଶୀ ମାରେ? ନାଇଁ, ଏବେ ସିନା ଏମିତି ମାରିଛି, ହେଲେ ମୋଠୁ ରାଜୁ ବେଶୀ ମାଡ଼ ଖାଏ। ଆଜି ବୋଉ ଜନ୍ମଦିନ। ଆଜି ସେ ଖୁସି ଥିବ। ମୋ ପ୍ରେଜେଣ୍ଟ ପାଇ ଆହୁରି ଖୁସି ହବ। ଜନ୍ମଦିନରେ ଖୁସି ଥିଲେ ପରା ବର୍ଷଯାକ ଖୁସି ହୁଅନ୍ତି। ତାହାହେଲେ ବୋଉ ଆଉ ରାଗିବ ନାହିଁ ଆଜିଠୁ। ହେଇ, ଆମ ଘର ଆସିଗଲା। ଏଇ ମାଇଲ ଖୁଣ୍ଟ, ତାପରେ ଉଇ ହୁଙ୍କା। ରାଣୀ ଉଇ ଘର କରିଛି। ତାପରେ ଫୁଟବଲ ପଡ଼ିଆର କାନ୍ଥ। ନର୍ଗିସ୍ ନାକରେ ନୋଲକ ନାଇଛି। ବୋଉ କହୁଥିଲା, ବୁଢ଼ୀମାର ସେମିତି ନୋଲକ ଥିଲା। ତାପରେ ଆମ ଘର। ଘରେ ଆଲୁଅ ଲାଗିଲାଣି। ଦାଣ୍ଡରେ କେହି ନାହାନ୍ତି। ବୋଉ ବୋଧହୁଏ ଘରେ ଅଛି। ବାପା ଅଫିସରୁ ଫେରି ନଥିବେ। ରାଜୁ ବିଜୁ କ'ଣ କରୁଛନ୍ତି? ବୁଲି ଯାଇଛନ୍ତି। ତାଙ୍କର ମଜା। ଆର ବର୍ଷ ସ୍କୁଲକୁ ଗଲେ ରାଜୁର ମଜା ଚାଲିଯିବ ଯେ। ଅନ୍ଧାର ଆସିଲାଣି। ସିନେମା ଛବି ବାରି ହେଉନାହିଁ। ପଡ଼ିଆ କାନ୍ଥ ପାଖକୁ
ଛୋଟିଆ ପାଣି ଧାରାଟିଏ। କଳା କଳା ଦିଶୁଛି। ପାଖକୁ ଯିବି? ନାଇଁ, ତା ଭିତରେ ସେଦିନ ଥିଲା ଗୋଟାଏ କଳା ପୋକ। ପୋକ ଥିବ ଏଇକ୍ଷଣି ଅନ୍ଧାର ଭିତରେ ବସିଥିବ ଚୁପଚାପ ହୋଇ ଘାସ ପୁଳାକ ମଝିରେ। ବୁଢ଼ୀ ଅସୁରୁଣୀ ଅନ୍ଧାର ଜଙ୍ଗଲ ଭିତରେ ବସିଛି ଏକୁଟିଆ। ପାଖକୁ ଆସିଲେ ଟାକ୍ କିନା ଗିଳିଦବ। ଶୀତ ଲାଗୁଛି। ହାତରେ କ'ଣ ଟିକେ ଟିକେ ଫୁଲି ଉଠୁଛି। ରୋମ ଟାଙ୍କୁରି ଉଠୁଛି। ଡର ଲାଗିଲେ ପରା ରୋମ ଟାଙ୍କୁରି ଉଠେ। ପ୍ରେଜେଣ୍ଟ କାଇଁ? ପ୍ରେଜେଣ୍ଟ ହାତରେ ଅଛି ନା। ଗୀତା ମୁଠାଇ ଧରିଲା ହାତରେ ଥିବା କାଗଜ ପୁଟିଆଟିକୁ। ତାର ଚାଲି ଧୀର ହୋଇ ଆସିଲା। ଘର ଫାଟକ ପାଖରେ ପହଞ୍ଚିଲା ବେଳକୁ ଘର ଆଲୁଅ ଜଳୁଛି। ବାହାର ଅନ୍ଧାର। କେହି ନାହାନ୍ତି। ଫୁଲ ସବୁ ଶୋଇ ପଡ଼ିଲେଣି। ପୂଜାରୀ କବାଟ ଖୋଲିଦେଲାଣି। ବୋଉ କାଇଁ? ମା ଯାଇଛନ୍ତି ମିଶ୍ରବାବୁଙ୍କ ଘରକୁ। ପିଲାଏ ଖେଳିବାକୁ ଯାଇଛନ୍ତି। ବାବୁ କଚେରୀରୁ ଫେରି ନାହାନ୍ତି। ବୋଉ ନାହିଁ। କେହି ନାହାନ୍ତି। ବୋଉର କ'ଣ ମନେ ନାହିଁ ଆଜି ତାର ଜନ୍ମଦିନ ବୋଲି? ନାଇଁ, ବୋଉ ଏକ୍ଷୁଣି ଫେରି ଆସିବ। ମୁଁ ତାକୁ କହିବି ମୁଁ କ୍ଲାସରେ ଫାଷ୍ଟ ହେଇଛି ବୋଲି। ସେ ଆସିବା ଆଗରୁ ମୁଁ ମୋ ପ୍ରେଜେଣ୍ଟ ସଜାଡ଼ି ରଖିବି ମଝି ଘରେ ଆଲୁଅ ତଳେ। ବୋଉ ଖୁସି ହବ। କେହି ନାହାନ୍ତି। ଭଲ ହେଇଛି। ଯାଉଛି ଆଗ ତାକୁ ଦାଣ୍ଡ ଘରକୁ ନେଇଯାଏ। ସେଇଠି ଖୋଲି ଠିକ୍ଠାକ୍ କରି ମଝି ଘରକୁ ନେଇଯିବି। ଦାଣ୍ଡ ଘରକୁ ଯିବା ବାଟରେ ଗୀତା ଠିଆ ହୋଇଗଲା ବାରିପଟ କବାଟ ପାଖରେ। କବାଟ ମେଲା ହୋଇଛି। ଚାରିଆଡ଼େ ଅନ୍ଧାର। ଗଛ ପାଖରେ ବେଶି ଅନ୍ଧାର। ଅନ୍ଧାରରେ କଥା ଶୁଭୁଛି। କଥା ନୁହଁ, ପବନରେ ଗଛ କଥା କହୁଛି। କେତେ ଦୂରରେ କାହା ଘରେ ଆଲୁଅ ଜଳୁଛି। ଚୌଧୁରୀଙ୍କର 2 ମହଲା କୋଠାଘର ଉପରେ ମହଲାରେ ଆଲୁଅ ଜଳୁଛି। ଆଲୁଅ ପବନରେ ଥରୁ ନାହିଁ କାହିଁକି? ଦାଣ୍ଡ ଘର ଆଲୁଅ ଜଳୁଛି। କାନ୍ଥରେ ଫଟୋ ଟଙ୍ଗା ହେଇଛି। ବୋଉ ମୋତେ କୋଳରେ ଧରି ଠିଆ ହେଇଛି। ବୋଉ ହସୁ ନାହିଁ। ପବନରେ ଅନ୍ଧାର ଥରୁଛି। କଥା କହୁଛି। କିନ୍ତୁ ଆଲୁଅ କିଛି ହେଉନାହିଁ। ବୋଉ ଆଲୁଅରେ ରହିଛି ଏକୁଟିଆ ଖୁଣ୍ଟ ପରି। ସେଠିକି ପବନ ଯାଉନାହିଁ। ପବନ ସେଠିକି ଆସନ୍ତା ମୁଣ୍ଡବାଳ ଫୁରୁଫୁରୁ ହୋଇ ଉଡ଼ିଯାଆନ୍ତା। ବୋଉର ଓଠ ଧରି ଉଠନ୍ତା। ବୋଉ ହସନ୍ତା, କଥା କହନ୍ତା, ରାଗନ୍ତା। ବୋଉ ଯଦି ସତରେ ଏଇ ଫଟୋ ଭଳିଆ ହୋଇଯାଏ, ରାଗିବା ବି ବନ୍ଦ କରିଦିଏ। ହେଇ, ସେ କୋଣରେ ପୋଲିସ ଲାଇନ ପଡ଼ିଆ ଉପରେ ଜହ୍ନ ଫାଳେ କଟି ଯାଇଛି ଛୁରୀରେ କଟା ହେଲା ପରି ନୁହେଁ କି ଛିଣ୍ଡେଇ ନେଲା ପରି। ତା ଚାରିପାଖ ଯାକ ଗୋଲ ହୋଇ ପାଉଁଶିଆ ଆଲୁଅ କୁହୁଡ଼ି। ଜହ୍ନ ମାମୁଁ। ତାକୁ ମାମୁଁ କାହିଁକି କହନ୍ତି? ବୋଉର ଭାଇ? ବୋଉର 4 ଭାଇ। ଇଏ 5। ସତରେ ମାମୁଁ। ମାମୁଁ ମୁହଁ ଗୋଲ। ମାମୁଁ ମୁହଁ ଗୋରା। ବୋଉ ମୁହଁ ଗୋଲ। ଗୋରା ମାମୁଁ ହସୁଛି ନାଇଁ ତ। ଏକୁଟିଆ ମୁହଁକୁ ଶୁଖାଇ ବସିଛି। ପାଖରେ ତାରାଟିଏ ନାହିଁ। କେହି ନାହିଁ। ଏକୁଟିଆ ବୋଉ ଭଳିଆ। କିଛି ସମୟ ପରେ ଗୀତା ଦାଣ୍ଡ ଘରେ ତାର ଆଳିମାଳିକା ଖେଳନା ସଜାଡ଼ୁଛି। ବରକନ୍ୟା ମଝିରେ 2 ପାଖରେ ବାଜାବାଲା। କନ୍ୟା ସାଙ୍ଗରେ ଯାଉଛି ଖଟ, ଆଲମାରୀ, ଟେବୁଲ, ସୋଫା ସେଟ୍। ଆଉ ସିଲେଇ ମେସିନ୍, ରେଡ଼ିଓ। ଏଥରକ ବଜାରକୁ ଗଲେ କହିବି ବୋଉକୁ କିଣିଦବ। ଥାକ ଉପରୁ ମହାଦେବ ଅନେଇଛନ୍ତି। ଗୋଟାଏ ଗୋଡ଼ ଉଠିଛି ବଙ୍କା ହୋଇ। ହାତରେ ଡମ୍ବରୁ। ବମ୍ ବମ୍ ବାଜେ ଡମ୍ବରୁ। ବାଜେ ଡମ୍ବରୁ। ବୋଉର ଏଇ ପ୍ରେଜେଣ୍ଟ ସେ କେଉଁଠି ରଖିବ? ଦାଣ୍ଡଘର ଖେଳନା ଥାକରେ, ମିଖର ଥାକରେ ନା ଶୋଇବା ଘର ଆଇନା ଟେବୁଲ ଉପରେ? ବୋଉ ପୁଣି ମୋତେ କ'ଣ ଫେରାଇ ଦବ? ମୋ ବରକନ୍ୟା ତାକୁ ପାଇ ଭାରି ଖୁସି ହୁଅନ୍ତେ। ନାଇଁ, ଥାଉ। ସେ ବୋଉର ବୋଉ ତାକୁ ନେଇ ଯାହା କରିବ। ଯାଉଛି, ଖୋଲିବି ତାକୁ। 1 2 3 କାଗଜରେ ବନ୍ଧା ହୋଇ ଅସନା ହୋଇଯାଉଛି। ମୁଁ ଗୋଟାଏ ସୁନ୍ଦରିଆ ଖୋଳ ମାଗିଲି ଯେ ଦେଲା ନାହିଁ।
ପ୍ରେଜେଣ୍ଟ ପଦ୍ମ ଫୁଲ, ଚକ୍ ଚକ୍ ଧଳା ଶାମୁକା, ଖଞ୍ଜା ହୋଇଛି ଗୋଟି ଗୋଟି ଫୁଲର ପାଖୁଡ଼ା। ପାଖୁଡ଼ା ଆଗରେ ସରୁ ସୁନେଲି ଗାର। ଫୁଲ ମଝିରେ କ'ଣ ରୁଆ ରୁଆ ହୋଇ ଗୁନ୍ଥା ହୋଇଛି ହଳଦିଆ ହୋଇ ଫୁଲର କେଶର। ଦୋକାନବାଲା କହୁଥିଲା, ବେଶୀ ଟଙ୍କା ଥିଲେ ଆହୁରି ସୁନ୍ଦର ଫୁଲ ମିଳିଥାନ୍ତା। ସୁନା ରୂପା ଲାଗା ହୋଇ ହୁଏ ଏଇ କେଉ ସୁନ୍ଦର ହୋଇନାହିଁ। ୟାକୁ ନେଇଯାଉଛି ଥାକ ଉପରକୁ, ମହାଦେବଙ୍କ ପାଖକୁ। ସବୁ ଆଲୁଅ ଲିଭେଇ ଦେବି, ଖାଲି କାନ୍ଥର ସେଇ ଧଳା ଆଲୁଅଟି ଜଳୁଥିବ, ଠିକ୍ ମହାଦେବଙ୍କ ଦେହରେ ଓ ମୋ ପଦ୍ମ ଫୁଲ ଉପରେ। ଭଲ ହେଇନି? ନିଶ୍ଚିନ୍ତ ଭଲ ହେଇଛି, ବଢ଼ିଆ ହେଇଛି। କ'ଣ କହୁଛ ମିଷ୍ଟର ମହାଦେବ? ବୋଉ ନିଶ୍ଚୟ ଖୁସି ହବ, ନୁହେଁ? ଯାଉଛି ୟାକୁ ମଝି ଘରକୁ ନେଇଯାଏ। ବୋଉ ସେଇଠିକୁ ଆସିବ ଆଗେ, ତା ଆଖିରେ ପଡ଼ିବ। ପ୍ରେଜେଣ୍ଟକୁ ହାତରେ ଧରି ଗୀତା ଧୀର ପଦାରେ ମଝି ଘର ବେଡ଼କୁ ମୁହାଁଇଲା। ଘର ଦୁଆର ବନ୍ଧରେ ପହଞ୍ଚି ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଆଲୁଅ ସୁଇଚ୍ ଟିକିଦେଲା। ଘରେ ସାର ଆଲୁଅ, ବିଛଣା ହୋଇନାହିଁ। ପିଲାଙ୍କ ଧୁଆ ଜାମାପଟା ଗଦା ହୋଇ ପଡ଼ିଛି ସେମିତି। ବୋଉ ଆସିଲେ ଚିଡ଼ିବ କୁଳିଆ ଉପରେ। ଇଏ କ'ଣ? କାନ୍ଥ କ'ଣ ତିନିକୋଣିଆ କାଠପଟା ଉପରେ ନୂଆ ଜିନିଷଟା ଥୁଆ ହେଇଛି। ଚିକ୍ ଚିକ୍ ଧଳା, ଧଳା ପଥର ନା ରୂପା, ସବୁଯାକ ଆଲୁଅ ପଡ଼ିଛି ତା ଉପରେ। କେତେ ବଡ଼, କେତେ ସୁନ୍ଦର। କିଏ ଆଣିଲା ୟାକୁ? ହାତ ପାଇବ ନାହିଁ, ଖଟ ବାଡ଼ରେ ଚଢ଼ି ଦେଖିବି। ତା ପ୍ରେଜେଣ୍ଟକୁ ଝରକା ଉପରେ ଥୋଇ ଗୀତା ଖଟ ବାଡ଼ ଉପରେ ଚଢ଼ିଲା ନୂଆ ଜିନିଷ ଦେଖିବା ପାଇଁ। ପାଖରେ ଆହୁରି ସୁନ୍ଦର ଦେଖାଯାଉଛି, ଆହୁରି ବଡ଼, ଧଳା। ଇଏ କ'ଣ? କୋଠା ନା ଦେଉଳ? ନା, ଇଏ ହେଉଛି ତାଜମହଲ। ଆମ ଇତିହାସ ବହିରେ ଛବି ଅଛି। ଧଳା ମାର୍ବଲ ପଥରରେ ତିଆରି, ଆଗ୍ରାରେ ଅଛି। କିଏ ତିଆରି କରିଥିଲେ? ଇଏ ବି କ'ଣ ମାର୍ବଲ ପଥର? ହଁ ତ, ହାତକୁ ଚିକ୍କଣ ଲାଗୁଛି, ଥଣ୍ଡା ଲାଗୁଛି। କେତେ ଟଙ୍କା ହେଇଥିବ? ତା ତଳେ ଖଣ୍ଡେ କାଗଜ ରଖା ହେଇଛି। କ'ଣ ଲେଖା ହେଇଛି ଶାଗୁଆ କାଳିରେ? ନୂଆ ବୋହୂଙ୍କୁ ଜନ୍ମଦିନରେ ବନୁ। ବନୁ ତତେ ଦେଇଛନ୍ତି ବୋଉ ପାଇଁ ପ୍ରେଜେଣ୍ଟ। ପଛପଟେ କୁଳିଆ ଆସିଲାଣି। ଗୀତା ଦେଇ, ଏଥିରେ ଲାଗ ନାହିଁ। ଏଇଟିକି ଆଗରୁ ବନୁ ଦାଦା ଆସିଥିଲେ, ରଖିଦେଇ ଯାଇଛନ୍ତି। ମା ଦେଖି ନାହାନ୍ତି। ହଉ ହେଲା, ଯା, ମୁଁ ଜାଣେ ତୁ ଗଲୁ ଏଠୁ। ବନୁ ଦାଦା ପ୍ରେଜେଣ୍ଟ ଦେଇଛନ୍ତି, ବଢ଼ିଆ ଜିନିଷ, ଦାମିକା ଜିନିଷ। ବୋଉ ଖୁସି ହବ। ଭଲ ଜିନିଷ ଅପରଛନିଆ ଦିଶୁଛି। ବୋଉକୁ ଦେବି ନାହିଁ ମୁଁ ପ୍ରେଜେଣ୍ଟ? ଦେଲେ ଲାଭ କ'ଣ? କାହିଁ ତାଜମହଲ, ଆଉ କାହିଁ ମୋ ଶାମୁକା। ବୋଉ ରଖିଦେବ କୋଉ କଣରେ, ପଚାରିବ ନାହିଁ, କେହି ପଚାରିବେ ନାହିଁ। ବନୁ ଦାଦାଙ୍କ ଜିନିଷ ଭାଙ୍ଗିଦେଲେ, ଫୋପାଡ଼ି ଦେଲେ। ନାଇଁ ନାଇଁ, ପ୍ରେଜେଣ୍ଟ ଭଲ, ସୁନ୍ଦର। ଏଇ ହେଉଛି ବଡ଼ମାନଙ୍କ ପ୍ରେଜେଣ୍ଟ, ମୋର ହେଉଛି ପିଲାମାନଙ୍କ ପ୍ରେଜେଣ୍ଟ। ବୋଉ ବନୁ ଦାଦାଙ୍କ ଜିନିଷ ପାଇ ଖୁସି ହବ, ମୋର ପାଇ ବି ଖୁସି ହବ। ଏ ଜିନିଷ କ'ଣ ଏଇଠି ଥିବ, ନା ଦାଣ୍ଡ ଘରକୁ ନେଇଯିବି? ଚୌଧୁରୀଙ୍କ ଘର ମହୀଶୂର ଯାଇଥିଲେ, ତାଙ୍କ ଆଣିଥିବା ଜିନିଷ ଦାଣ୍ଡରେ ଅଛି। ନନ୍ଦ ଭାଇ ବମ୍ବେରୁ କେତେ ଜିନିଷ ଆଣିଥିଲେ, ସେ ବି ସେଇଠି ଅଛି। ବନୁ ଦାଦାଙ୍କର ଜିନିଷ ସେଇଠି ରହିବ, ଭଲ ହବ। ଏଠି ରଖିଥିବ ମୋ ଜିନିଷ, ବୋଉ ଆଖି ଆଗ ପଡ଼ିବ ଏଠି। ଗୀତା ତାଜମହଲ ମୂର୍ତ୍ତିକୁ ଆସ୍ତେ ଉଠାଇ ଗୋଟାଏ ହାତରେ କୁଣ୍ଢାଇ ଧରି ଓହ୍ଲେଇବାକୁ ଚେଷ୍ଟା କଲା। ଆଗେ ନାଇଁ ନାଇଁ, ଓଃ, ଧଡ଼ା ତାଜମହଲ ପଡ଼ି ଚୂନା ହୋଇଯାଇଛି। ଗୀତା ପାଖରେ ଛିଡ଼ା ହୋଇ ଅନେଇ ରହିଛି ତାକୁ। ଆଖିରେ ଡର, ସବୁ ସରିଗଲା ଭାବି। ଇଏ କ'ଣ ହେଲା? କାହିଁକି ହେଲା? ବୋଉ ଜନ୍ମଦିନର ପ୍ରେଜେଣ୍ଟ ଭାଙ୍ଗି ଯାଇଛି। ବନୁ ଦାଦାଙ୍କ ଦିଆ ପ୍ରେଜେଣ୍ଟ ଭାଙ୍ଗି ଯାଇଛି। ବୋଉର ସବୁ ଶ୍ରଦ୍ଧା ଭାଙ୍ଗିଯିବ। ବୋଉ ରାଗିବ। ବୋଉ ତ ସବୁଦିନେ ରାଗେ, କିନ୍ତୁ ଆଜି ଆହୁରି ରାଗିବ। ବନୁ ଦାଦାଙ୍କ ଜିନିଷ ଭାଙ୍ଗି ଯାଇଛି, ସବୁ ଜନ୍ମଦିନର ସଉକ ଚାଲିଯିବ। ଆଉ ମୁଁ ବୋଉ ପାଇଁ ପ୍ରେଜେଣ୍ଟ ଆଣିଥିଲି, ସେ ସେଇଠି ପଡ଼ି ରହିଛି ଝରକା ଉପରେ, ତାକୁ ବି ଭାଙ୍ଗିଦେବି ଯାଉଛି।
ନାଇଁ ନାଇଁ, ମୁଁ ତାକୁ ଭାଙ୍ଗି ନାହିଁ। ମୁଁ ଜାଣିଶୁଣି ଭାଙ୍ଗି ନାହିଁ। ମୁଁ ଚାହିଁନଥିଲି ବନୁ ଦାଦାଙ୍କ ଜିନିଷ ଭାଙ୍ଗି ଯାଉ ବୋଲି। ବନୁ ଦାଦାଙ୍କ ଜିନିଷ ପାଇଲେ ବୋଉ ବେଶୀ ଖୁସି ହବ। ମୁଁ ତାକୁ ଦାଣ୍ଡ ଘରେ ରଖିବାକୁ ଯାଉଥିଲି। ବୋଉ କ'ଣ ବୁଝିବ? ଦାଣ୍ଡ ଘରକୁ ନେଇ ଯାଉଥିଲି କାହିଁକି? ମୋ ଜିନିଷକୁ ଏଠି ରଖୁଥିଲି କାହିଁକି? ନାଇଁ, ମୁଁ ଜାଣିଶୁଣି କିଛି କରିନାହିଁ। ମୁଁ ବନୁ ଦାଦାଙ୍କ ଜିନିଷ ଭାଙ୍ଗି ନାହିଁ। ବୋଉ ମୋତେ ଭଲ ପାଏ। ବୋଉ ବୁଝିବ। କିନ୍ତୁ ବନୁ ଦାଦାଙ୍କ ଜିନିଷ ଭାଙ୍ଗି ଯାଇଛି। ଘର ଜିନିଷ ନୁହେଁ, ବାପାଙ୍କ ଜିନିଷ ନୁହେଁ। ବୋଉ ଖାଲି ରାଗିବ ନାହିଁ, ବୋଉ ବ୍ୟସ୍ତ ହବ। ମୁଁ କାହିଁକି ଏଠୁ ନେଇ ଯାଉଥିଲି ତାକୁ? ବୋଉ ମୋ ଜିନିଷ ଆଗେ ଦେଖିବ ବୋଲି କାହିଁକି ଏମିତି କଲି? ବନୁ ଦାଦାଙ୍କ ଜିନିଷ ମୋ ଠାରୁ ଭଲ, ସୁନ୍ଦର। ବୋଉ ପାଇଁ ବନୁ ଦାଦାଙ୍କ ଜିନିଷ ମୋ ଠାରୁ ଭଲ, ସୁନ୍ଦର। ଏଇକ୍ଷଣି ଏମାନେ ଆସିବେ, ବୋଉ ଫେରିବ, ବନୁ ଦାଦା ଆସିବେ, ମୁହଁରେ ମୁରୁକି ହସ। ବାପା ଆସିବେ, କିନ୍ତୁ ତାଙ୍କ ଆଗରେ ଆସିବାରେ କ'ଣ ଅଛି? ମୁଁ କାହିଁକି ଏମିତି କଲି? ମୁହଁରେ ହାତ ଦେଇ ଗୀତା ଖଟ ଉପରେ ବସି ପଡ଼ିଲା। ଅନର୍ଗଳ ଲୁହ ହାତ ପାପୁଲିରେ ଭିଜାଇ ଦେଲା। କିଛି ସମୟ ପରେ ଜୋତା ମଚ୍ ମଚ୍ ଶୁଭୁଛି। କିଏ ଆସିଲା? ବନୁ ଦାଦା ନୁହେଁ, ବାପାଙ୍କ ଚାଲି। ଗୀତା ବାପା ଘର ଭିତରକୁ ପଶିଯାଇ ଦେଖିଲେ ଏ ଦୃଶ୍ୟ। ମୁହଁରେ କ୍ଳାନ୍ତି ଓ ବ୍ୟସ୍ତତା ସବୁଦିନ ପରି। ଇଏ କ'ଣ ପଡ଼ିଛି? ଉତ୍ତର ନାହିଁ। ଇଏ କ'ଣ ଭାଙ୍ଗି ଯାଇଛି? ପଚାରୁଛି ପରା। ପ୍ରେଜେଣ୍ଟ ବନୁ ଦାଦା ଆଣିଥିଲେ ବୋଉ ପାଇଁ। ବାପା ଚୁପ୍ ହେଇଗଲେ। କ'ଣ ଭାବୁଛନ୍ତି? ବାପା ଫେରି ଯାଉଛନ୍ତି। କିଛି କହୁନାହାନ୍ତି କାହିଁକି? କାନ୍ଦ ଭିତରେ ବି ଗୀତାର ମୁହଁ ଟିକେ ଉଜ୍ଜ୍ୱଳ ହୋଇ ଆସିଲା। କ'ଣ ଗୋଟିଏ ନୂଆ ଆଶା ପାଇଲା ପରି। ବାପା ଫେରି ଯାଉଛନ୍ତି? ପଚାରିବି, ପଚାରିବି, ବାପା, ବାପା। କ'ଣ? ଗୀତା ଦୌଡ଼ିଗଲା ତା ବାପାଙ୍କ ପାଖକୁ। ବାପା, ବୋଉ ପାଇଁ ପ୍ରେଜେଣ୍ଟ ଆଣିଛ?